ଗତକାଲି ବାଲେଶ୍ୱରବାସୀଙ୍କୁ ନିବେଦନ କରିଥିଲେ ଶାନ୍ତି ବଜାୟ ରଖିବା ପାଇଁ। ବାଲେଶ୍ୱରବାସୀ ମଧ୍ୟ ବୁଦ୍ଧିଜୀବୀ ସମସ୍ତ ଆବାଳ ବୃଦ୍ଧବନିତା ଶାନ୍ତି ବଜାଇକି ରଖିଛନ୍ତି। ଏ ପର୍ଯ୍ୟନ୍ତ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି, କିଛି ଅସୁବିଧା ନାହିଁ। ମୁଁ କେବଳ ନିବେଦନ କରୁଛି କି ଆପଣମାନେ ଗୁଜବରୁ ଦୂରରେ ରୁହନ୍ତୁ, ବାଲେଶ୍ୱରରେ ଶାନ୍ତି ବନାଇ ରଖିବା ପାଇଁ ବ୍ୟକ୍ତିଗତ ସ୍ତରରେ ପ୍ରୟାସ କରନ୍ତୁ। ସରକାର ମୋତେ ଆପଣଙ୍କ ସହିତ ଇଣ୍ଟରନେଟ୍ ସେବା ଫେରିବ, ଖୁବ୍ ଶୀଘ୍ର ଇଣ୍ଟରନେଟ୍ ସେବା ଫେରିବ, ପ୍ରଶାସନ ପକ୍ଷରୁ ତାର ସୂଚନା ଜାରି। ଗତକାଲି ବାଲେଶ୍ୱରବାସୀଙ୍କୁ ନିବେଦନ କରିଥିଲେ ଶାନ୍ତି ବଜାୟ ରଖିବା ପାଇଁ। ବାଲେଶ୍ୱରବାସୀ ମଧ୍ୟ ବୁଦ୍ଧିଜୀବୀ ସମସ୍ତ ଆବାଳ ବୃଦ୍ଧବନିତା ଶାନ୍ତି ବଜାଇକି ରଖିଛନ୍ତି। ଏ ପର୍ଯ୍ୟନ୍ତ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି, କିଛି ଅସୁବିଧା ନାହିଁ। ମୁଁ କେବଳ ନିବେଦନ କରୁଛି କି ଆପଣମାନେ ଗୁଜବରୁ ଦୂରରେ ରୁହନ୍ତୁ, ବାଲେଶ୍ୱରରେ ଶାନ୍ତି ବନାଇ ରଖିବା ପାଇଁ ବ୍ୟକ୍ତିଗତ ସ୍ତରରେ ପ୍ରୟାସ କରନ୍ତୁ। ସରକାର ମୋତେ ଆପଣଙ୍କ ସହିତ ଇଣ୍ଟରନେଟ୍ ସେବା ଫେରିବ, ଖୁବ୍ ଶୀଘ୍ର ଇଣ୍ଟରନେଟ୍ ସେବା ଫେରିବ, ପ୍ରଶାସନ ପକ୍ଷରୁ ତାର ସୂଚନା ଜାରି। ଗତକାଲି ବାଲେଶ୍ୱରବାସୀଙ୍କୁ ନିବେଦନ କରିଥିଲେ ଶାନ୍ତି ବଜାୟ ରଖିବା ପାଇଁ। ବାଲେଶ୍ୱରବାସୀ ମଧ୍ୟ ବୁଦ୍ଧିଜୀବୀ ସମସ୍ତ ଆବାଳ ବୃଦ୍ଧବନିତା ଶାନ୍ତି ବଜାଇକି ରଖିଛନ୍ତି। ଏ ପର୍ଯ୍ୟନ୍ତ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି, କିଛି ଅସୁବିଧା ନାହିଁ। ମୁଁ କେବଳ ନିବେଦନ କରୁଛି କି ଆପଣମାନେ ଗୁଜବରୁ ଦୂରରେ ରୁହନ୍ତୁ, ବାଲେଶ୍ୱରରେ ଶାନ୍ତି ବନାଇ ରଖିବା ପାଇଁ ବ୍ୟକ୍ତିଗତ ସ୍ତରରେ ପ୍ରୟାସ କରନ୍ତୁ। ସରକାର ମୋତେ ଆପଣଙ୍କ ସହିତ ଇଣ୍ଟରନେଟ୍ ସେବା ଫେରିବ, ଖୁବ୍ ଶୀଘ୍ର ଇଣ୍ଟରନେଟ୍ ସେବା ଫେରିବ, ପ୍ରଶାସନ ପକ୍ଷରୁ ତାର ସୂଚନା ଜାରି। ଗତକାଲି ବାଲେଶ୍ୱରବାସୀଙ୍କୁ ନିବେଦନ କରିଥିଲେ ଶାନ୍ତି ବଜାୟ ରଖିବା ପାଇଁ। ବାଲେଶ୍ୱରବାସୀ ମଧ୍ୟ ବୁଦ୍ଧିଜୀବୀ ସମସ୍ତ ଆବାଳ ବୃଦ୍ଧବନିତା ଶାନ୍ତି ବଜାଇକି ରଖିଛନ୍ତି। ଏ ପର୍ଯ୍ୟନ୍ତ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି, କିଛି ଅସୁବିଧା ନାହିଁ। ମୁଁ କେବଳ ନିବେଦନ କରୁଛି କି ଆପଣମାନେ ଗୁଜବରୁ ଦୂରରେ ରୁହନ୍ତୁ, ବାଲେଶ୍ୱରରେ ଶାନ୍ତି ବନାଇ ରଖିବା ପାଇଁ ବ୍ୟକ୍ତିଗତ ସ୍ତରରେ ପ୍ରୟାସ କରନ୍ତୁ। ସରକାର ମୋତେ ଆପଣଙ୍କ ସହିତ ଇଣ୍ଟରନେଟ୍ ସେବା ଫେରିବ, ଖୁବ୍ ଶୀଘ୍ର ଇଣ୍ଟରନେଟ୍ ସେବା ଫେରିବ, ପ୍ରଶାସନ ପକ୍ଷରୁ ତାର ସୂଚନା ଜାରି। ଗତକାଲି ବାଲେଶ୍ୱରବାସୀଙ୍କୁ ନିବେଦନ କରିଥିଲେ ଶାନ୍ତି ବଜାୟ ରଖିବା ପାଇଁ। ବାଲେଶ୍ୱରବାସୀ ମଧ୍ୟ ବୁଦ୍ଧିଜୀବୀ ସମସ୍ତ ଆବାଳ ବୃଦ୍ଧବନିତା ଶାନ୍ତି ବଜାଇକି ରଖିଛନ୍ତି। ଏ ପର୍ଯ୍ୟନ୍ତ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି, କିଛି ଅସୁବିଧା ନାହିଁ। ମୁଁ କେବଳ ନିବେଦନ କରୁଛି କି ଆପଣମାନେ ଗୁଜବରୁ ଦୂରରେ ରୁହନ୍ତୁ, ବାଲେଶ୍ୱରରେ ଶାନ୍ତି ବନାଇ ରଖିବା ପାଇଁ ବ୍ୟକ୍ତିଗତ ସ୍ତରରେ ପ୍ରୟାସ କରନ୍ତୁ। ସରକାର ମୋତେ ଆପଣଙ୍କ ସହିତ ଇଣ୍ଟରନେଟ୍ ସେବା ଫେରିବ, ଖୁବ୍ ଶୀଘ୍ର ଇଣ୍ଟରନେଟ୍ ସେବା ଫେରିବ, ପ୍ରଶାସନ ପକ୍ଷରୁ ତାର ସୂଚନା ଜାରି। ଗତକାଲି ବାଲେଶ୍ୱରବାସୀଙ୍କୁ ନିବେଦନ କରିଥିଲେ ଶାନ୍ତି ବଜାୟ ରଖିବା ପାଇଁ। ବାଲେଶ୍ୱରବାସୀ ମଧ୍ୟ ବୁଦ୍ଧିଜୀବୀ ସମସ୍ତ ଆବାଳ ବୃଦ୍ଧବନିତା ଶାନ୍ତି ବଜାଇକି ରଖିଛନ୍ତି। ଏ ପର୍ଯ୍ୟନ୍ତ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି, କିଛି ଅସୁବିଧା ନାହିଁ। ମୁଁ କେବଳ ନିବେଦନ କରୁଛି କି ଆପଣମାନେ ଗୁଜବରୁ ଦୂରରେ ରୁହନ୍ତୁ, ବାଲେଶ୍ୱରରେ ଶାନ୍ତି ବନାଇ ରଖିବା ପାଇଁ ବ୍ୟକ୍ତିଗତ ସ୍ତରରେ ପ୍ରୟାସ କରନ୍ତୁ। ସରକାର ମୋତେ ଆପଣଙ୍କ ସହିତ ଇଣ୍ଟରନେଟ୍ ସେବା ଫେରିବ, ଖୁବ୍ ଶୀଘ୍ର ଇଣ୍ଟରନେଟ୍ ସେବା ଫେରିବ, ପ୍ରଶାସନ ପକ୍ଷରୁ ତାର ସୂଚନା ଜାରି।